ଦଳି ଚକଟି ମାରିଦେଲା ଦନ୍ତା ହାତୀ। ଦିନକୁ ଦିନ ଦନ୍ତା ହାତୀଙ୍କ ଉପଦ୍ରବ ବଢିବାରେ ଲାଗିଛି। ଘରକୁ କାମ ସାରି ଫେରୁଥିବା ବେଳେ ଦଳି ଚକଟି ଅତି ନିର୍ମମ ଭାବେ ମାରିଦେଇଛି ଦନ୍ତା ହାତୀ। ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି ମୃତଦେହ। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କଳିଙ୍ଗା ମାଲାନସୁଗା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଦା ସାହିରୁ ମାଲାନସୁଗା କାମ ସାରି ଫେରୁଥିବା ବେଳେ ସାମନ୍ତ ଦିଗାଲଙ୍କୁ ଜଙ୍ଗଲୀ ଦନ୍ତା ହାତୀ ଦଳି ଚକଟି ଅତି ନିର୍ମମ ଭାବେ ମାରିଦେଇଥିବା ବେଳେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିଯାଇଛି। ସାମନ୍ତଙ୍କ ଦେହର କିଛି ଅଂଶ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏନେଇ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଭାଇନା, ଆମେ ଯାଇଥିଲୁ, କାମକୁ ଯାଇଥିଲୁ, ହେଲା କି? ଆମେ କାମକୁ ଯାଇଥିଲୁ ଆଉ ଆମେ କାମରେ ପେଲିଲା ବେଳକୁ ଦେଖିଲୁ ଏପଟେ ଏମିତି ଆସିଲା ବେଳକୁ ଏଠି ପାଦ ଚିହ୍ନ ଥିଲା। ପାଦ ଚିହ୍ନ ଥିବାରୁ ମୁଁ ଦେଖିଲି ଯେ ସେ ମାମୁଁ କହିଲି, "ମାମୁଁ, ଏଠି ପାଦ ଚିହ୍ନ ଅଛି।" ସେତେବେଳେ ହେଇଥିଲା 5ଟା ଅଧେ ହେଇଥିଲା, ହେଲା କି? ତାପରେ ଆଇଲା ବେଳକୁ, "ମାମୁଁ, ଏଠି ପାଦ ଚିହ୍ନ ଅଛି, ତୁ ପଛକୁ ପଳେଇ ଆସେ" ବୋଲି କହିଲି। "ଟିକେ ଛିଡା ହୋ, ଛିଡା ହୋ" କହିଲା ମତେ। ତାର ନିକଟ ଥିଲା ନା କଣ ଯେ ମୁଁ କହିପାରିବିନି। ତାପରେ ସେ ଇଆଡେ ଲଟା ଭିତରେ ପଶିଲା। ମୁଁ ଧାଇଁ ପଳେଇଲି ସିଧା ମୋର ସରଗ ସୁରକ୍ଷା କରିବା ପାଇଁ। ମୁଁ ସେ ତଳକୁ ପଳେଇଲି। ତଳ ସେ ଯୋଉ ବିଲ ସେ ତଳକୁ ଅଛି, ରସା ତଳ, ସେଠି ପଳେଇଲି। ଯେମିତି ସେଠି ରଖିବା ପାଇବ ବୋଲି ମୁଁ ସିଆଡେ ପଳେଇଲି। ସେଠି ଯାଇକି ମୁଁ ଦେଖିଲା ବେଳକୁ ଇଆଡେ ଘୋଷଡ଼ା ଘୋଷଡ଼ା କରି ମାରୁଛି। ଆଉ ମୁଁ କଣ କରିବି ଆଜ୍ଞା? ମୁଁ ଯଦି ଆଉ କେତେଟା ଦେଖିଲି। କେତେଟା ହାତୀ ଥିଲେ? ଗୋଟେ ଆଗା ଥିଲା, ବଡ ଦନ୍ତା ହାତୀ ଗୋଟେ ଥିଲା। ଘୁମୁସୁର ବନଖଣ୍ଡରୁ ପ୍ରାୟ ବହୁ ହାତୀ ଆସି ଏହି ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କିଛି ସମୟ ପାଇଁ ଜନ ଅସନ୍ତୋଷ ଦେଖାଦେଇଥିଲା। ବଡିର କିଛି ଅସ୍ତିତ୍ୱ ହିଁ ନାହିଁ ତ। ଗୋଟେ ପଟେ ହାତ ପଡିଛି, ଗୋଟେ ପଟେ ଗୋଡ ପଡିଛି, କୋଉଠି ତ ପୁଟା ପଡିଛି, କୋଉଠି ତ କଲିଜା ପଡିଛି। ତାଙ୍କର ଯୋଉଟା ମେନ୍ ପାର୍ଟ ବଡିର, ଯୋଉଟା ହାତ ଅଲଗା ଅଛି, ହାତଟା ମିଳିଯାଇଛି, ଗୋଡ ଗୁଡାକ ମିଳିଯାଇଛି, କିନ୍ତୁ ବଡି ଟୋଟାଲି ମିଳିଯାଇନି। ଶୁଣନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ। ଦୀର୍ଘ ବର୍ଷ ହେଲାଣି ଉଦୟଗିରି ଯେଉଁଭଳି ଭାବରେ ହାତୀର ଆତଙ୍କ ଚାଲିଛି, ଅତ୍ୟନ୍ତ ଦୁଃଖର ବିଷୟ। ବନ ବିଭାଗ ମଧ୍ୟ ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଗାମୀ ଦିନମାନଙ୍କରେ ଆଜି ଦେଖୁଥିବେ ଆପଣ ଯେଉଁଭଳିଆ ଗୋଟେ ସିଚୁଏସନ୍ ହେଲା। କାଲି କାମ କରିକି ଫେରିଲା ଅବସ୍ଥାରେ ତିନି ଜଣ ଫେରୁଥିଲେ, ଦୁଇ ଜଣ ପଳେଇଗଲେ, ଜଣେ ପଳେଇ ପାରିଲାନି। ଯାହାକି ଆପଣମାନେ ଦେଖୁଥିବେ, ଆପଣ ତ ନିଜେ ଦେଖିଛନ୍ତି, ବଡିର ଗୋଟେ ଗୋଟେ ପାର୍ଟ ଅଲଗା ଅଲଗା କରିଦେଇଛି। ଅତ୍ୟନ୍ତ ଦୁଃଖର ବିଷୟ, ଭୟାବହ ବିଷୟ। ମୁଁ ଭୁବନେଶ୍ୱରରେ ଥିଲି। ଏଇ ଭାଇଙ୍କର ମରଣ ଖବର ଶୁଣି। ଭାଇଙ୍କ ନାଁ କଣ? ଭାଇଙ୍କ ନାଁ ସାମନ୍ତ ଦିଗାଳ, ମୋ ସାନ ଭାଇ। ମୁଁ ଭୁବନେଶ୍ୱରରେ ଥିଲି। ଭାଇଙ୍କର ଏ ମରଣ ଖବର ଶୁଣି ମୁଁ ରାତି 10ଟାରୁ ବସିକି ପାହାନ୍ତିଆ 4ଟାରେ ପହଞ୍ଚିଛି ପଦାସାହି ଏଇ ଅଞ୍ଚଳକୁ। ତାପରେ ମୁଁ ପୁକୁଲିଙ୍ଗା ଆସିକି ଭାଇଙ୍କ ଯୋଉଠି ହାତୀ ଆକ୍ରମଣ କରିଛି, ସେ ଜାଗାରେ ମୁଁ ବର୍ତ୍ତମାନ ଅଛି। ବର୍ତ୍ତମାନ କଣ ଦାବି କରୁଛ? ସରକାରଙ୍କ ପାଖରେ ମୁଁ କଣ ଦାବି ସରକାରଙ୍କ କରୁଛ? ପାଖରେ ଏତିକି ଅନୁରୋଧ କରୁଛି, ସରକାର ମୋ ଭାଇ ପାଇଁ କ୍ଷତିପୂରଣ ପୂରଣ କରନ୍ତୁ। ପରେ ପ୍ରଶାସନ ପକ୍ଷରୁ ପ୍ରାଥମିକ ସ୍ତରରେ 10,000 ଟଙ୍କା ଦିଆଯାଇଛି। 2 ଦିନ ଭିତରେ 90,000 ଟଙ୍କା ଦିଆଯିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ 9 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସ୍ଥାନୀୟ ଉପଖଣ୍ଡ ପୁଲିସ ଅଧିକାରୀ ବିଜୟ କୁମାର ବିଶି କହିଛନ୍ତି। ଆଜି ସକାଳେ ଆମେ ଉପଯୁକ୍ତ ସ୍ପଟକୁ ଫରେଷ୍ଟର ସାହୁ ବାବୁ ଏବଂ ତାଙ୍କ ଷ୍ଟାଫ୍ ପ୍ଲସ୍ ଆମର ଲୋକାଲ ଆଇସି ଏବଂ ଆମେ ଯାଇକି ସ୍ପଟରେ ଦେଖିଲୁ ଯେ ଖଣ୍ଡ ବିଖଣ୍ଡିତ ତାର ଶରୀର ସେଠି ପଡ଼ିଛି। ଉପରୋକ୍ତ ସବୁ ଇନକ୍ୱେଷ୍ଟ ସ୍ପଟରେ କରାଗଲା। ସ୍ପଟରେ ଇନକ୍ୱେଷ୍ଟ କରି ସାରିଲା ପରେ ତାଙ୍କ ଘର ଲୋକ ସମୟରେ ତାଙ୍କ ଦସ୍ତଖତ ନିଆଗଲା ଇନକ୍ୱେଷ୍ଟ ରିପୋର୍ଟରେ ଏବଂ ବର୍ତ୍ତମାନ ସେଟାକୁ ଜବତ କରି ସାରିଲା ପରେ, ଯେହେତୁ ଦନ୍ତା ହାତୀର ମୃତ୍ୟୁ ହେଇଛି, ଲୋକଙ୍କର ଟିକେ ଉତ୍ତେଜନା ରହିଥିଲା। ତାଙ୍କର ସେଟାକୁ ପୋଷ୍ଟମର୍ଟମ ପାଇଁ ଆମେ ଲୋକାଲ ସିଏଚସି ଉଦୟଗିରିକୁ ପଠେଇଲୁ। ପଠେଇଲା ପରେ ତାଙ୍କର କମ୍ପେନସେସନ୍ ବାବଦରେ ଡିଏଫଓଙ୍କ ସହିତ ଆମେ କଥାବାର୍ତ୍ତା ହେଲା ପରେ 10 ଲକ୍ଷ ଟଙ୍କା ଦିଆହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଡିମାଣ୍ଡ ସେ ଜାଗାରେ ଯେ ସେଇ ଦନ୍ତା ହାତୀକୁ କିପରି ଭାବରେ ଟ୍ରାଙ୍କୁଲାଇଜ୍ କରିକି ସେ ଜାଗାରୁ ବିଦା କରାହେବ ଏବଂ ଆଉ ଯେପରି ଧନ ହାନି ନ ହୁଏ ସେ ଜାଗାରେ, ସେଥିପାଇଁ ଲୋକ ଟିକେ ପ୍ରଶମିତ ହେଇ ଉତ୍ତ୍ୟକ୍ତ ହେଇକି ଅଛନ୍ତି ଏବଂ ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟରୁ ସେମାନେ ଆକ୍ସନ୍ ଡିମାଣ୍ଡ କରୁଛନ୍ତି। ସେପଟେ ଘଟଣାସ୍ଥଳରେ ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ବିଶି, ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।